ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ କାଗଜ ବାଘର ଦ୍ୱିତୀୟ ତଥା ଶେଷ ଭାଗ। ଖବର କାଗଜଟାକୁ ବଢ଼େଇ ଦେଲେ ମ୍ୟାଡାମ ରୋଷେଇଆ ତ୍ରିଲୋଚନ ହାତକୁ, ନିଜେ ବସି ପଡ଼ିଲେ ବାଲକୋନିରେ ପଡ଼ିଥିବା ଖଣ୍ଡେ ନୁଆଣିଆ ବେତ ଚେୟାର ଉପରେ। ମ୍ୟାଡାମଙ୍କ ହାତରୁ ଓଡ଼ିଆ ଖବର କାଗଜଟାକୁ ନେବାକୁ ସସମ୍ମାନେ ନଇଁ ପଡ଼ିଲା ତ୍ରିଲୋଚନ ନନା। ସେ ତାଙ୍କ ହାତରୁ ଖବର କାଗଜଟାକୁ ନେବାବେଳେ ଲୋକଟା ଦେହରୁ ଗୋଟାଏ ମନୋରମ ସୁବାସ ଛୁଟି ଆସି ବାଜିଲା ମ୍ୟାଡାମଙ୍କ ନାକରେ। ବାସନାଟା ମ୍ୟାଡାମଙ୍କ ନାକରେ ବାଜିଲା କ୍ଷଣି ସେ ଜାଣିପାରିଲେ ଲୋକଟା ଗାଧେଇଛି ମୈସୁର ସାଣ୍ଡାଲ ସୋପରେ ଅଳ୍ପ ସମୟ ପୂର୍ବରୁ। ସାଣ୍ଡାଲ ସାବୁନର ବାସ୍ନା ବାରିଲା ପରେ ମନେ ପଡ଼ିଲା ତାଙ୍କର ବାଙ୍ଗାଲୋରରେ ଥିବା ଝିଅ ବିଜୟଲକ୍ଷ୍ମୀର କଥା। ଛୁଟିରେ ଝିଅ ତାଙ୍କର ଯେତେବେଳେ ଆସେ ଭୁବନେଶ୍ୱର, ସବୁବେଳେ ସେ ଡାଡି ମମିଙ୍କ ପାଇଁ ଗୁଡ଼ାଏ ପ୍ରେଜେଣ୍ଟସ୍ ଆଣେ। ଗଲାଥର ସେ ତା ଡାଡି ପାଇଁ ଆଣିଥିଲା ଗୋଟାଏ ଲ୍ୟାପଟପ୍, ଆଉ ମାମା ପାଇଁ ଗୋଟାଏ କୁନି MP3 ପ୍ଲେୟାର, ଯେଉଁଥିରେ ଏକା ସାଙ୍ଗରେ ମ୍ୟୁଜିକ୍, ଫଟୋ, ଭିଡ଼ିଓ କ୍ଲିପ୍ ସବୁ ମଲ୍ଟିମିଡ଼ିଆ କାରବାର କରାଯାଇପାରେ। କିନ୍ତୁ ସେତିକି ନୁହେଁ, ପ୍ରତିଥର ଘରକୁ ଆସିଲେ ତାଙ୍କ ଘରର ସବୁ ସେବାକାରୀ ଲୋକ ଓ ପିଲାମାନଙ୍କ ପାଇଁ ଆଣେ ଲୁଗାପଟା, ଖେଳନା, ଟଫି, କିଛି ନା କିଛି ଉପହାର। ସେ ଭିତରେ ନିଶ୍ଚିତରେ ଥାଏ ପ୍ରତ୍ୟେକ ପରିବାର ପାଇଁ ଖଣ୍ଡେ ମହେଶୂର ଚନ୍ଦନ ସାବୁନ। ପୂଜାରୀ ତ୍ରିଲୋଚନ ଦେହରୁ ବାହାରୁଥାଏ ସେଇ ମୈସୁର ସାଣ୍ଡାଲ ସୋପର ବାସ୍ନା। ଖବରକାଗଜଟାକୁ ମ୍ୟାଡାମଙ୍କ ହାତରୁ ସସମ୍ମାନ ଗ୍ରହଣ କଲା ତ୍ରିଲୋଚନ। ସେ ଖବରକାଗଜ ପଢ଼ିବାରେ ଅଭ୍ୟସ୍ତ, ଏକଥା ମ୍ୟାଡାମ ଜାଣନ୍ତି, କିନ୍ତୁ ଢେର ସମୟ ଧରି ଖବରକାଗଜଟାକୁ ଆଖି ଆଗରେ ଧରି ସେଥିରୁ ସେ କ'ଣ ଦେଖୁଥିଲା ବା ପଢ଼ୁଥିଲା ନ ଜାଣିପାରି ମ୍ୟାଡାମ ଲୋକଟାକୁ ଚାହିଁଲେ କିଛି ସମୟ ପରେ ଚେତେଇ ଦେବାକୁ ପଚାରିଲେ, ଦେଖିଲ ଟି ମାଓବାଦୀଙ୍କର କାଣ୍ଡ କାରଖାନା, କେତେ ନିରୀହ ପୁଲିସଙ୍କୁ ମାରିଛନ୍ତି ପଢ଼, ସେ ପୁଲିସମାନେ ତାଙ୍କର କ'ଣ କ୍ଷତି କରିଥିଲେ, ଏହାକୁ କହୁଛନ୍ତି ଆମ ଜହୁର ଡ୍ରାଇଭର ଖୋଦାଙ୍କର ପୈଗମ୍ବର ଆଉ ମାଳି ହନୁମନ୍ତିଆ ଦେବତା ରାମଚନ୍ଦ୍ରଙ୍କର ବଂଶଧର, ଏମାନେ ନ୍ୟାୟ ଦେଉଛନ୍ତି ଜନସାଧାରଣଙ୍କୁ। ବହୁ ସମୟ ପର୍ଯ୍ୟନ୍ତ ଉତ୍ତର ନ ମିଳିବାରୁ ମ୍ୟାଡାମ ବିରକ୍ତ ହୋଇ ବଡ଼ପାଟିରେ ପଚାରିଲେ, କିଏ ତ୍ରିଲୋଚନ, କ'ଣ ଖବରକାଗଜ ପଢୁଛ ନା ଠିଆ ଠିଆ ଶୋଇଗଲଣି ମ? ତଥାପି ବ୍ରାହ୍ମଣ ପୂଜାରୀ ତ୍ରିଲୋଚନ ଠାରୁ କୌଣସି ଜବାବ ଆସୁନାହିଁ ଦେଖି ମ୍ୟାଡାମ ଉଠି ପଡ଼ିଲେ ଆଉ ଲୋକଟା ହାତରୁ କାଗଜଟାକୁ ଛଡ଼େଇ ଆଣିଲା ବେଳକୁ ଲଥ କରି ତଳେ ବସି ପଡ଼ିଲା। ସେ ବଲ୍ ବଲ୍ କରି ଚାହୁଁଥାଏ ଚାରିଆଡ଼କୁ, ଗଁ ଗଁ ହୋଇ କ'ଣ କହିବାକୁ ଚେଷ୍ଟା କରୁଥାଏ କିନ୍ତୁ କହିପାରୁନଥାଏ, ତାର କ'ଣ ହୋଇଯାଇଥିଲା ନିଶ୍ଚୟ। ଝପଟି ଆସିଲା ରଶ୍ମି, ଏଯାକେ ବାଲକୋନିର ଗୋଟିଏ କୋଣରେ ଠିଆ ହୋଇ କାନେଇଥାଏ ସେ। ତ୍ରିଲୋଚନ ନନା ତଳେ ପଡ଼ିଯିବା ଦେଖି ଝପଟି ଆସିଲା, ସେ ଭାବିଲା ନନାର କ'ଣ ହେଇଗଲା, ବୋଧେ ବୋଧେ ଭୂତ ଧୋଇଲା କି। ବାଲକୋନି ତଳକୁ ନଇଁ ପଡ଼ିଲା, ତଳେ ବଗିଚାରେ ମାଳି ହନୁମନ୍ତିଆ ଫୁଲ ତୋଳୁଥାଏ। ରଶ୍ମି ଡାକ ଛାଡ଼ିଲା, ମାଳି ମଉସା, ମାଳି ମଉସା ଦୌଡ଼ି ଆସ, ନନାକୁ ଭୂତ ମାଡ଼ି ବସିଛି, ନାହିଁ ଆସ। ମାଳି ହନୁମନ୍ତିଆ କୁ ଗୁଣି ବିଦ୍ୟା ଜଣା, ସେ ଭୂତ ପ୍ରେତ ଛଡ଼ାଏ କଲୋନିରେ। ହନୁମନ୍ତିଆ ଉପର ମହଲାକୁ ଧପାଳି ଆସିଲା, ସଙ୍ଗେ ସଙ୍ଗେ ଖବର ରଟିଗଲା ସର୍ଭାଣ୍ଟସ୍ କ୍ୱାର୍ଟରରେ। ଡ୍ରାଇଭର ଜହୁର ସମେତ ସେନାପତି ବଙ୍ଗଳାର 7-8 ଜଣ ସେବାକାରୀ ଓ ପିଲା କୁଟୁମ୍ବ ଜମିଗଲେ ଉପର ମହଲା ବାଲକୋନିରେ। ସେମାନଙ୍କ ପାଟିତୁଣ୍ଡ ଶୁଣି ସାହେବଙ୍କର ସକାଳୁଆ ନିଦଟା ଭାଙ୍ଗିଗଲା। ସେ ବି ନିଜ ନାଇଟ୍ ଡ୍ରେସ୍ଟାକୁ ସଜାଡ଼ୁ ସଜାଡ଼ୁ ଆସି ହାଜର ହେଲେ ଘଟଣାସ୍ଥଳରେ। ସମସ୍ତେ ଜମିଯିବା ପରେ ମାଳି ହନୁମନ୍ତୟା ଆରମ୍ଭ କଲା ଭୂତ ଝାଡ଼ିବାର ପ୍ରକ୍ରିୟା। ବରାଦ ଅନୁସାରେ ଅରୁଆ ଚାଉଳ, ସିନ୍ଦୁର, ଧୂପ, ଦୀପ, ଝୁଣା ଇତ୍ୟାଦି ସାଜ ସରଞ୍ଜାମ ପହଞ୍ଚିଗଲା। ହନୁମନ୍ତୟା ପହିଲେ ଗୋଟେ ଛୁଞ୍ଚିରେ ନିଜ ଆଙ୍ଗୁଠି ଟିପ ଉଖାରି କେଇଟୁପା ରକ୍ତ ବାହାର କରି ପକାଇଲା। ସେଉଠୁ ଟୋପାଏ ରକ୍ତ ତ୍ରିଲୋଚନ ଭାଇନା କପାଳରେ ଚିତା ପରି ପିନ୍ଧେଇ ଦେଇ ତାକୁ ବହେ ଝୁଣା ଶୁଙ୍ଘେଇ ଦେଲା। ସେଉଠୁ ଗୁଣୁଗୁଣୁ ହୋଇ ଗାରଡ଼ି ମନ୍ତ୍ର ବୋଲି ବୋଲି ପଚାରିଲା, ହେ ଭୂତ, ମୋର ଦୋଷ ଧରିବୁ ନାହିଁ, ତତେ ନିତେଇ ଧୁବଣୀ ପିତେଇ ସୌରୁଣୀର ଦ୍ୱାହି, କହ ସତ କହ, ସତ କହ, କିଏ ତୁ, କେଉଁଠୁ ଆସିଲୁ, କିଏ ପେଶିଛି ତତେ, ସତ କହ, ନହେଲେ ଏଇଲେ ବ୍ରହ୍ମ ଜାବଡ଼ା ପଡ଼ିବ ତୋ ଗାଲରେ, କହ ମୁହଁ କଲ, କିଏ ତୁ, କ'ଣ ପାଇଁ ସବାର ହେଇଛୁ ରାତି ପାହାନ୍ତାରୁ ଏ ବ୍ରାହ୍ମଣଟା ଦେହରେ, କହୁଛୁ ନା ଦେଖିବୁ ଅବିକା, କହୁ କହୁ। ଗୋଟେ ଶକ୍ତ ଜାବଡ଼ା କଷିଦେଲା ମାଳି ହନୁମନ୍ତୟା ବ୍ରାହ୍ମଣ ତ୍ରିଲୋଚନ ଗାଲରେ। ଏତେବେଳେକେ ଖୋଲିଗଲା ବ୍ରାହ୍ମଣର ପାଟି। ଖବରକାଗଜଟାକୁ ସଗର୍ବେ ହଲେଇ ହଲେଇ ପୂଜାରୀଟା ରଡ଼ି ଛାଡ଼ିଲା, ମୁଁ କିଏ ପଚାରୁଛ, ଶୁଣ ତେବେ ମୁଁ କିଏ, ମୁଁ ଜଣେ କୋଟିପତି, କୋଟିପତି, ଏଇ ନିଅ ପଢ଼, ସମସ୍ତେ ପଢ଼, ଯାହାର ଆଖି ଅଛି ଦେଖ କ'ଣ ଲେଖା ହେଇଛି ସେଠି, ସେ ମାଓ ଫାଓ ଖବର କିଛି ନୁହଁ ମ, ଅସଲ ଲେଖା ବାହାରିଛି ତା ତଳେ, ନିଅ ଦେଖ ପଢ଼, ଯାହାର ଆଖି ଅଛି ପଢ଼। ପୂଜାରୀ ହାତରୁ କାଗଜଟା ଓଟାରି ନେଲେ ହୋମ୍ ସେକ୍ରେଟାରୀ ସେନାପତି। ପୂର୍ବ ରାତିରେ ନୟାଗଡ଼ ପୁଲିସ ଟ୍ରେନିଂ ସେଣ୍ଟରରେ ମାଓବାଦୀଙ୍କ ଅସ୍ତ୍ରାଗାର ଲୁଟ୍ ଓ 20 ଜଣଙ୍କ ନୃଶଂସ ହତ୍ୟାକାଣ୍ଡ ଖବର ତାଙ୍କ ପାଇଁ ନୂଆ ନଥିଲା। ସେ ଘଟଣା ବିଷୟରେ ସେ ଅବଗତ ଥିଲେ, ସେହି କାରଣରୁ ଢେର ଡେରିରେ ରାତିରେ ଫେରିଥିଲେ ସେ ଅଫିସରୁ।
କିନ୍ତୁ ପୂଜାରୀ ତ୍ରିଲୋଚନକୁ ଯୋଉ ଭୂତ ଲାଗିଥିଲା ସେ ଭୂତଟାର ଖବର ତାଙ୍କ ପାଇଁ ଥିଲା ବିଲକୁଲ ନୂଆ। ସେଭଳି ଖବର ପାଇଁ ପ୍ରସ୍ତୁତ ନଥିଲେ ସେ ଆଦୌ। କାଗଜଟା ଉପରେ ଆଖି ପକାଇବା ମାତ୍ରେ ଗୋଟାଏ ବକ୍ସ ନ୍ୟୁଜ୍ ଖପ୍କିନା ଡିଆଁ ମାରିଲା କାଗଜ ଉପରୁ ତାଙ୍କ ଆଖିକୁ। ଗାଢ଼ା କଳା ଅକ୍ଷରରେ ପ୍ରକାଶିତ ଖବରଟା ତାଙ୍କ ଆଖିରେ ପଡ଼ିବା ମାତ୍ରେ ସେ ସ୍ତମ୍ଭୀଭୂତ ହୋଇଗଲେ। ସେଥିରେ ପ୍ରକାଶ ପାଇଥିଲା ପୂର୍ବ ଦିନର ଷ୍ଟକ୍ ଏକ୍ସଚେଞ୍ଜର ଏକ ଚାଞ୍ଚଲ୍ୟକର ସମ୍ବାଦ। ଲେଖା ଥିଲା ସେନ୍ସେକ୍ସରେ ଷଣ୍ଢ, ମୁକ୍ତ ବଜାର ଅର୍ଥନୀତିର ସୁଫଳ ଏଇମାତ୍ର ମିଳିବା ଆରମ୍ଭ ହୋଇଗଲା। ଉଛୁଳି ଉଠୁଛି ଷ୍ଟକ୍, ଅନେକ ଲୋକ ରାତାରାତି କୋଟିପତି, ବିଶେଷତଃ ଯେଉଁମାନେ ଇନଫୋସିସ୍ ଭଳି ଆଇଟି କମ୍ପାନୀରେ ସେୟାର କିଣିଥିଲେ ସେମାନେ କୋଟିପତି ବନିଯାଇଛନ୍ତି। ଖବରଟାର ଅର୍ଥ ହଠାତ୍ ବୁଝିପାରିଲେ ନାହିଁ ସେନାପତି ସାହେବ। ସେତିକିବେଳେ ଟେଲିଫୋନ୍ ବାଜିଲା। ମ୍ୟାଡ଼ାମ୍ ଟେଲିଫୋନ୍ ରିସିଭ୍ କଲେ। ଶୁଣିବାକୁ ପାଇଲେ ଝିଅ ବିଜୟଲକ୍ଷ୍ମୀର ସୁସ୍ପଷ୍ଟ କଣ୍ଠସ୍ୱର। ବାଙ୍ଗାଲୋରରୁ ଡାକୁଥିଲା ସେ, ମମି ଗୁଡ୍ ନ୍ୟୁଜ୍ଟା ପାଇଲଣି? ମୁଁ ଆମ କମ୍ପାନୀର କେତେଟା ସେୟାର କିଣିଦେଇଥିଲି ଆମ ଘରର ଲୋକମାନଙ୍କ ନାଁରେ। ଜାଣିଛ ମମି, ସେୟାର ଭାଲ୍ୟୁ ରାତାରାତି ବଢ଼ିଗଲା ହିମାଳୟର ଏଭରେଷ୍ଟ ଶୃଙ୍ଗ ଟପିକିରି। ଆମ ତ୍ରିଲୋଚନ ନନାଙ୍କ ସମେତ ଆମ ଘରର ସବୁ ପୂଜାରୀ, ଚାକର, ଡ୍ରାଇଭର, ମାଳି ଏବେ ସମସ୍ତେ କୋଟିପତି। ଶୁଣୁଛ, ସେ ସମସ୍ତଙ୍କ ପାଇଁ ମୁଁ ସେୟାର କିଣିଦେଇଥିଲି ଅଳ୍ପ ଅଳ୍ପ ଟଙ୍କାର କିଛି ବର୍ଷ ତଳେ। ଖବରଟା ଜଣେଇଦେବ ତ ବିଚରାମାନଙ୍କୁ? ମ୍ୟାଡ଼ାମ୍ ଟେଲିଫୋନ୍ ଧରାଇଦେଲେ ସେନାପତି ସାହେବଙ୍କୁ। ବଡ଼ ପାଟିରେ ଘୋଷଣା କଲେ, ତମେ ସବୁ କୋଟିପତି ହେଇଗଲ ରେ ପିଲେ, ସତରେ ଏଥର ଆସନ୍ତୁ ମାଓବାଦୀମାନେ, ବୁଝିଲ ଜହୁର ମିଆଁ, ହନୁମନ୍ତିଆ, ହରି, ନରି, ମଧୁ, ସାଧୁ, ତମେ ସମସ୍ତେ କୋଟିପତି ବନିଗଲ ରେ ଏକା ରାତିକେ। ରଶ୍ମିର ନାଁ ମ୍ୟାଡ଼ାମଙ୍କ ମୁହଁରୁ ନ ଶୁଣି ସେ କଇଁ କଇଁ ହୋଇ କାନ୍ଦି ଉଠିଲା। ପଚାରିଲା, ଆଉ ମୋ କଥା ମ୍ୟାଡ଼ାମ, ମୁଁ କ'ଣ ରହିଗଲି ଯୋଉଠି ଥିଲି ସେଇଠି? ଆରେ ନା ନା, ତୁ ବି ଗୋଟାଏ କୋଟିପତି ହୋଇଗଲୁ ରେ ପିଲା, କହୁ କହୁ ମ୍ୟାଡ଼ାମଙ୍କ ସ୍ୱର ଭାଙ୍ଗି ପଡ଼ିଲା। ସେ ବସି ପଡ଼ିଲେ ଲଥ କିନା ଚୌକି ଉପରେ। ମାଓବାଦୀଙ୍କ ଭୟରୁ ବର୍ତ୍ତି କୋଟିପତିଙ୍କ ମେଳରେ ପହଞ୍ଚିବା ସତ୍ତ୍ୱେ କେଜାଣି କାହିଁକି ନିଜକୁ ଏକାନ୍ତ ନିଶ୍ୱ ଅସୁରକ୍ଷିତ ମନେ କଲେ। ମନେ ମନେ ଭାବିଲେ, ହୁଏତ ଖବରଟା ମିଛ, ଏହା କ'ଣ ସମ୍ଭବ? ଏକା ରାତିକେ କୋଟିପତି ବନିଯିବା କ'ଣ ଏଡ଼େ ସହଜ?